ଆଜି ହେଉଛି ମାର୍ଗଶିର ମାସ ଗୁରୁବାର। ଆଉ ଛାଡ଼ ଖାଇ ସକାଳୁ ଗାଧୋଇ ପାଧୋଇ ମୁଁ ପ୍ରଥମେ ମାଆଙ୍କର ପୂଜା କାମ ସାରିଦେଲି। ତାପରେ ଭୋଗଡାଲା ସଜାଡ଼ି ବାହାରି ପଡ଼ିଲୁ ମନ୍ଦିର। କାହିଁକି ନା ଆଜି ଛାଡ଼ ଖାଇରେ ଅଛି ମୋର ଜନ୍ମଦିନ। ଆମେ ଯାଇ ପହଞ୍ଚି ଯାଇଥିଲୁ ଶ୍ରୀ ଶ୍ରୀ ସିଦ୍ଧ ବଳରାମଜୀଉଙ୍କ ମନ୍ଦିରରେ। ପ୍ରଭୁଙ୍କ ପାଖରେ ଦୀପ ଜାଳି ମୁଣ୍ଡିଆ ମାରି ତାଙ୍କୁ ଭୋଗ ଲଗେଇ ଆମେ ଚାଲି ଆସିଥିଲୁ ମା ଲକ୍ଷ୍ମୀଙ୍କ ମନ୍ଦିରକୁ। ମାଆଙ୍କ ପାଖରେ ଦୀପ ଜାଳିଦେଲି, ସେଠି କିଛି ସମୟ ବସି ପଡ଼ିଲି। ତାପରେ ମୁଁ ବାହାରକୁ ଚାଲି ଆସିଲି। ସତରେ ସେ ଜାଗାଟା ଏତେ ଶାନ୍ତି ଲାଗୁଥିଲା ଯେ ସେଠୁ ତ ଆସିବା ପାଇଁ ଇଚ୍ଛା ହେଉନଥିଲା। ଚାରିପଟେ ବୁଲି ସବୁ ଦେବାଦେବୀଙ୍କୁ ପ୍ରଣାମ କରିନେଲି। ତାପରେ ଆମେ ଘରକୁ ଫେରି ଆସିଲୁ। ଘରକୁ ଆସି ସମସ୍ତଙ୍କୁ ଉପମା ତରକାରୀ ଖାଇବାକୁ ଦେଇଦେଲି। ଏପଟେ ରୋଷେଇ ବସେଇ ଦେଇ ସେପଟେ ଶାଶୁ ବୋହୂ ଦି ଜଣ ଯାକ ଅଳତା ଲଗେଇଦେଲୁ। ରୋଷେଇ ସରିବା ପରେ ପ୍ରଥମେ ଝିଅକୁ ଖାଇବାକୁ ଦେଇଥିଲି। ତାପରେ ଆମେ ସମସ୍ତେ ଖାଇ ଦେଇଥିଲୁ। ସନ୍ଧ୍ୟାବେଳେ ସ୍ୱାମୀ ମୋ ପାଇଁ ଗୋଟେ କେକ୍ ଅର୍ଡ଼ର କରିଥିଲେ। ସ୍ୱାମୀ ନାହାନ୍ତି ବୋଲି ମୁଁ ତ କେକ୍ କାଟିବା ପାଇଁ ମନା କରୁଥିଲି, ହେଲେ ବାବା ମାମାଙ୍କ କଥା ରଖିବା ପାଇଁ କେକ୍ଟି କାଟି ଦେଇଥିଲି। ସମସ୍ତଙ୍କୁ ଖୁଆଇ ଦେଇଥିଲି, ଆଉ ସମସ୍ତେ ମୋତେ ଖୁଆଇ ଦେଇଥିଲେ। ସେ ପରିବାର ଭିତରେ କେକ୍ କାଟିବା ବି ମୋ ପାଇଁ ଗୋଟେ ଖୁସିର କଥା ଥିଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ପ୍ଲିଜ୍ ଲାଇକ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।